ଶାନ୍ତି ଶୃଙ୍ଖଳାରେ ମଞ୍ଚରେ ନାଚ ଗୀତ ପରିବେଷଣ କରୁଥିଲେ କଳାକାର। ପରେ ପରେ ମାଡ଼ ଦେଖି ଦର୍ଶକ ଛାନିଆ। ଏମାନଙ୍କ ଗୋଷ୍ଠୀ ସଂଘର୍ଷ ଭିତରେ କଳାକାରମାନେ ବି ଜୀବନ ବିକଳରେ ଧାଇଁଲେ। ଅଚାନକ କ'ଣ ହେଲା ଯେ ଆରମ୍ଭ ହୋଇଗଲା ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ? ଇଏ ହେଉଛି ନାଚ ଗୀତର ଦୃଶ୍ୟ, ଇଏ ହେଉଛି ନାଚ ପରର ଦୃଶ୍ୟ। ମଞ୍ଚ ଉପରେ ଯିଏ ଯାହାକୁ ପାରିଲେ ପିଟି ଚାଲିଲେ। ଯଦିଓ ମାଡ଼ଗୋଳର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ କିଛି ପ୍ରତିବନ୍ଧକ ରହିଛି, କିନ୍ତୁ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଏତେ ଉଗ୍ର ରୂପ ନେଲା ଯେ କେହି କାହାକୁ ମାନିବା ପରିସ୍ଥିତିରେ ନଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମହୁଲିଆ ଗାଁରେ ଦଣ୍ଡନାଚ ରେକର୍ଡ ଡ୍ୟାନ୍ସ ଚାଲିଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ସମସ୍ତଙ୍କ ହାତରେ ବାଡ଼ି ଆଉ ଠେଙ୍ଗା। କଥା କଟାକଟି ପରେ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ଗୋଷ୍ଠୀ ସଂଘର୍ଷରେ କେତେଜଣ ଗୁରୁତର ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ଏ ଦୃଶ୍ୟ ଦେଖନ୍ତୁ। ଗତକାଲିର ଏହି ଘଟଣା ପରେ ଗାଁ ରାସ୍ତା ସମ୍ପୂର୍ଣ୍ଣ ସୁନସାନ, କାହାର ବି ଦେଖା ଦର୍ଶନ ନାହିଁ। ଏକ ସାମୂହିକ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି କାହିଁକି ଉପୁଜିଲା, ତାହାର ଖୋଳତାଡ଼ କରୁଛି ବେଲଗୁଣ୍ଠା ପୁଲିସ। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏଭଳି ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।